ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜି ଏକ ଭିଡ଼ିଓରେ ଆସିବାର ଗୋଟେ ମାନେ ହେଉଛି, ମୁଁ ଏବେ ଘରେ ନାହିଁ। ଘରେ ନାହିଁ, ମୁଁ ମୋ କାମରେ ଆସିଛି। ବହୁତ ଦୂର, ଘରଠୁ ଟିକେ ଦୂରରେ ଅଛି। ତେଣୁକରି ଆକ୍ଚୁଆଲି ଭିଡ଼ିଓଟା ବନେଇବାର ମାନେ ହେଉଛି, ମୋତେ କାଲି ଜଣେ ସାଙ୍ଗ ଫୋନ୍ କରିଥିଲେ। ଫୋନ୍ କଲା ପରେ ମୁଁ ତାଙ୍କୁ କହିଲି, କହିଲେ କେଉଁଠି ଅଛୁ, ଆ ଯିବା ବାଲିଯାତ୍ରା ବୁଲିବା ପାଇଁ। ମୁଁ କହିଲି ବାଲିଯାତ୍ରା ବୁଲିବା ପାଇଁ ଯିବି, ଆକ୍ଚୁଆଲି ମୋ କାମ ଅଛୁଙ୍କା, ଆମ କମ୍ପାନୀର ଟିକେ କାମ ଚାଲିଛି, ତେଣୁକରି ମୁଁ ଯିବି କେମିତି? ଆଉ ମୋତେ ଯିବା ପାଇଁ ପଡ଼ିବ, ମୋ କାମରେ ଯିବା ପାଇଁ ପଡ଼ିବ। ହେଲେ କ'ଣ ସେ କାମଟା, ସବୁବେଳେ ଇଆଡ଼େ ସିଆଡ଼େ ହେଇକି ବୁଲୁଛୁ, ଆଉ କ'ଣ ତୋତେ କ'ଣ ଭଲ କାମ ଏକା ମିଳୁନି କ'ଣ? ସେ କେବଳ ଖାଲି ଏଠି ଯିବୁ ସେଠି ଯିବୁ। ମୁଁ ଟିକେ ସାଇଲେଣ୍ଟ ରହିଗଲି। ସାଇଲେଣ୍ଟ ରହି ଟିକେ ଭାବିଲି। ମୁଁ କହିଲି, ଦେଖ ଭାଇ, ଛୋଟ କାମ ହଉ କି ବଡ଼ କାମ ହଉ, ହୁଏତ ଝାଡ଼ୁ ମରା କାମ ହଉ କି କଲମ ଲେଖା କାମ ହଉ, କାମକୁ କେବେ ନିନ୍ଦିବା କଥା ନୁହେଁ। କାହିଁକି ନା ଯେଉଁ କାମ କରିକି ଆମେ ପେଟ ପାଇଁ ଖାଉଛୁ, ନିଜ ପାଇଁ ଟିକେ ପିନ୍ଧୁଛୁ, ବାପା ମା ସେଇ ସେଇ ପଇସାରେ, ବାପା ମା ସବୁବେଳେ ତ ପାରିବେନି। ଆଉ ସବୁ ବାପା ମା ଧନୀ ନାହାନ୍ତି। ବାପା ମାଙ୍କ ମେଡ଼ିସିନ କି ବାପା ମା ସେଇଥିରେ ଖାଉଛନ୍ତି, କି ଆମର ଭାଇ ପାଇଁ ହଉ କି ଭଉଣୀ ପାଇଁ ହଉ କି ଭାଣିଜୀ ପାଇଁ ହଉ କି ଆମ ଛୁଆ ପାଇଁ ହଉ, ଯାହା ପାଇଁ ବି ହଉ, ତ ଆମକୁ ସେଇ ପଇସାରୁ ହିଁ କରିବା ପାଇଁ ପଡ଼ିବ। ତେଣୁକରି କାମ ଛୋଟ ବଡ଼ କିଛି ଦେଖିବା କଥା ନୁହଁ। ଆମକୁ ଦରକାର ପଇସା, ଇନକମ୍। ଆସ୍ତେ ଆସ୍ତେ ବୟସ ହେଉଛି, ତେଣୁକରି ଆମକୁ ଆମ ଆମ ନିଜର ଦାୟିତ୍ୱ ବୋଲି କିଛି ଜିନିଷ ଅଛି। ତେଣୁକରି କାମକୁ ଛୋଟ ବଡ଼ ଜମା ମାନିବା କଥା ନୁହେଁ। ଆଜି ଛୋଟ କାମ ଅଛି, କାଲି ବଡ଼ କାମ ହେବ। ପରିସ୍ଥିତି ମଣିଷର କେତେ କ'ଣ ଆସିବ, ଆମେ ପରିସ୍ଥିତିକି ସାମ୍ନା କରିବା। ପରିସ୍ଥିତିକି ସାମ୍ନା କଲେ ସିନା ଆମେ ଆଗକୁ ଯିବା, ନହେଲେ କେମିତି ଆଗକୁ ଯିବା? ସବୁବେଳେ କ'ଣ ଭଲ ଥିବ ବୋଲି କଥା ଅଛି? କେତେବେଳେ ଭଲ ରହିବ, କେତେବେଳେ ଖରାପ ରହିବ, ସବୁ ସମୟ ଠିକ୍ ନଥାଏ। ଦେଖିଲା, ତୁ ଯାହା କରୁଛୁ କର। ସାଙ୍ଗଟା କହିଲା, ତୁ ଯାହା କରୁଛୁ କର, ଆଉ ତୁ ଆସିଲେ ଯିବା। ଆଉ ମୁଁ କହିଲି, ଶୁଣ, ଏମିତିରେ ମୋର ବାଲିଯାତ୍ରା ଯିବାର ଅଛି, ମୋ କମ୍ପାନୀର ଷ୍ଟଲ୍ ପଡ଼ିଛି, ମୁଁ ଯିମି। କିନ୍ତୁ ତୁ ଯେମିତି କହୁଛୁ, କାହିଁ ସିଆଡ଼େ ଅଛୁ ଇଆଡ଼େ ଅଛୁ, ସେସବୁ କଥା ନୁହେଁ। ଆଜି ତୁ ଗୋଟେ ଭଲ କାମରେ ଅଛୁ, ହଁ ଠିକ୍ ଅଛି, କାଲି ତୋର କ'ଣ ପରିସ୍ଥିତି ହେବ ସେଇଟା ତୁ ନିଜେ ଜାଣିନୁ। କହିଲା, ନା, ମୁଁ ଏଇ ଜାଗାରେ ରହିବି। ମୁଁ କହିଲି, ଶୁଣ ଭାଇ, କେହି କୋଳି ଖାଇକି ମଞ୍ଜି ପୋତି ନାହାନ୍ତି। ସେଇ ସେଇ ଯେଉଁ କୋଳିଟା ଖାଇବି, ସେଇ ମଞ୍ଜିଟା ପୋତିଲେ ସେଇ କୋଳିଟା ପୁଣି ମୁଁ ଖାଇବି, ସେଇଟା ଭୁଲ। ଏ ଦୁନିଆ ଘୁରି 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 ସେଇ ଗୋଟିଏ ଜାଗାକୁ ହିଁ ଆସିବ, ସେଇ ଜାଗାରେ ହିଁ ତୋର ଦେଖା ମିଳିବ। ଦେଇ କହିକିନା ଫୋନ୍ଟା କାଟିଦେଲା। ଆକ୍ଚୁଆଲି ସାଙ୍ଗମାନେ, ମୁଁ ସେଇଟା ତାକୁ କହିକି ଭୁଲ କରିଛି କି ଠିକ୍ କରିଛି ମୁଁ ଜାଣିନି। ମୋତେ ଲାଗୁଛି ମୁଁ ଯାହା କରିଛି ଠିକ୍ କରିଛି, କିନ୍ତୁ ତାକୁ ହୁଏତ ବାଧି ଥାଇପାରେ କଥାଟା, କାହିଁକିନା ସିଏ ମୋତେ ଭଲ ମାଇଣ୍ଡ ନେଇକି ଫୋନ୍ କରିଥିଲା ବୁଲିବା ପାଇଁ ଯିବା ପାଇଁ, ଆଉ ମୋ ମନରେ ସେଇଟା ଥିଲା, ମୁଁ ତାକୁ କହିଦେଲି। ତେଣୁକରି ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଚାହୁଁଛି, ଆପଣ ଯେଉଁ କାମ ବି କରନ୍ତୁ, ହୁଏତ ବଡ଼ ଚାକିରି କରନ୍ତୁ କି ଛୋଟ ଚାକିରି କରନ୍ତୁ, ଆପଣ ଲକ୍ଷେ ଟଙ୍କା ଦରମା ପାଆନ୍ତୁ କି 1000 ଟଙ୍କା ଦରମା ପାଆନ୍ତୁ, ସେଇ 1000 ଟଙ୍କା ବି ଆମ ପାଇଁ ବହୁତ ବଡ଼। ସେଇ 1000 ଟଙ୍କାର, ଆମ 1000 ଟଙ୍କା ହିସାବରେ ଆମ ପରିବାର ଚଳିବ, ଆଉ ସେ ଲକ୍ଷେ ଟଙ୍କା ହିସାବରେ ଆମ ପରିବାର ଚଳିବ। ଆଉ ଯେଉଁଠି ପଇସା ଥିବ ସେଠି ଶାନ୍ତି ନଥିବ, ଆଉ ଯେଉଁଠି ଶାନ୍ତି ଥିବ ସେଠି ପଇସା ନଥିବ। ତେଣୁକରି ଆମର ଏତିକି ପଛେ ଅଛି, ଆମେ ସେଇ ଏତିକିରେ ଚଳିବା ଆଉ ଖୁସିରେ ଚଳିବା। ଆଉ ଯଦି ସମସ୍ତଙ୍କ ଖୁସିଟା ଗୋଟେ ଜାଗାରେ ମିଶିଯାଏ ନା, ସେଇଟା ଘର ନୁହେଁ, ସ୍ୱର୍ଗପୁର ହେଇଯାଏ। ଯଦି ଭୁଲ ଥିବ ତାହେଲେ କମେଣ୍ଟ କରିବେ, ଯଦି ଠିକ୍ ଥିବ ବି କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।